ଆଠଗଡ଼ ବ୍ଲକ ଖୁଣ୍ଟୁଣି ଅଞ୍ଚଳରେ ମା କୋର୍ଟର ଆଶ୍ରୟ ନେଇ ଘରୁ ପୁଅ ବୋହୂକୁ ବାହାର କରିବା ଘଟଣା ସାରା ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ମା ପୁଅର ଯେଉଁ ନିଆରା ମଧୁର ସମ୍ପର୍କ ତାକୁ ନେଇ ମଧ୍ୟ କେତେଜଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମ ପାଖରେ ସିଧା ସେଇ ପୁଅ ଏବଂ ବୋହୂ ଅଛନ୍ତି, ଯେଉଁ ପୁଅ ବୋହୂ ନାଁରେ କି ମା ଆଣିଛନ୍ତି ଅଭିଯୋଗ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଯିବି ତାଙ୍କର ବୋହୂ ପାଖକୁ, ଆଜ୍ଞା ଅର୍ଗସ ନ୍ୟୁଜକୁ ସ୍ୱାଗତ କରିବି। କହିବେ ଆପଣଙ୍କ ଶାଶୁ ଯେଉଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଆପଣଙ୍କୁ ତାଙ୍କ ନାଁରେ ଥିବା ଯେଉଁ ଜାଗାରେ ଘରୁ ତାଙ୍କୁ ବାହାର ଆପଣମାନଙ୍କୁ ବାହାର କରିଦେବା ପାଇଁ ପ୍ରଶାସନ ପାଖରେ ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି ଜଣେ ନାରୀ ହେଇ ନାରୀ ପ୍ରତି ଏତେ କେମିତି ଦେଖୁଛନ୍ତି? ପ୍ରଥମେ ତ କହି ମୋତେ ବହୁତ ଦୁଃଖ ଲାଗୁଛି ଯେ ଶାଶୁ ହେଇକି ଏମିତି କରୁଛନ୍ତି। ମୁଁ 2004 ଆସିଲିଣି, ଯଦି ମୁଁ ଏତେ ଖରାପ ହୋଇଥାନ୍ତି ସେ କ'ଣ ଷ୍ଟେପ୍ ଆଗରୁ କାହିଁକି ନେଲେନି? 2022 ପର୍ଯ୍ୟନ୍ତ ସେ ସମ୍ଭାଳିଲେ। ଗୋଟେ ବୋହୂ ଯେତେବେଳେ ଆସିଲା ସେତେବେଳେ କେହି ନଥିଲେ, କେବଳ ଶାଶୁ ଥିଲେ, ଶ୍ୱଶୁର ତ ନାହାନ୍ତି, ଦିଅର ବାହାରେ ଅଛନ୍ତି, ନଣନ୍ଦ ବାହାଘର ସରିଛି। ଗୋଟେ ଶାଶୁ ବୋହୂ କ'ଣ ଘର ପାଇଁ କିଛି କରିନଥିଲା? 2004-2022 ପର୍ଯ୍ୟନ୍ତ ସେ କିଛି କରିନଥିଲା, ରୋଷେଇବାସ କରିକି ଖାଇବାକୁ ଶାଶୁଙ୍କୁ ଦେଇନି, ଘରର କୌଣସି କାମଧନ୍ଦା କରିନି। ଶାଶୁଙ୍କର ଦେହପା କ'ଣ ଏତେ ବର୍ଷ ଭିତରେ କେତେବେଳେ ହେଇନି? ବନ୍ଧୁବାନ୍ଧବ ସେ କିଛି କରିନି, ଆଜି ପର୍ଯ୍ୟନ୍ତ କେମିତି ଶାଶୁ ସମ୍ଭାଳୁଥିଲେ? ତେଣୁ ତାଙ୍କର ମୁଖ୍ୟତଃ ଥିଲା ଡିମାଣ୍ଡ, ମୋତେ ଡିମାଣ୍ଡ ପାଇଁ ସବୁବେଳେ ଚାହୁଁଥିଲେ ଅଧିକା ଡିମାଣ୍ଡ ଆଣିବେ, ଯେଉଁଟାକି ବାପା ଘର ସକ୍ଷମ ଯେତିକି ସେତିକି ଦେଇଥିଲେ, ସେଇ ଡିମାଣ୍ଡ ପାଇଁ ହିଁ ସେ ଏତିକ କରୁଛନ୍ତି। ଯେ ଗୋଟେ ଦୃଷ୍ଟିରୁ ଦେଖିବା, ଶାଶୁ ତ ଚାକିରି କରିଥିଲେ, ପେନ୍ସନ୍ ମଧ୍ୟ ପାଉଥିଲେ, ତାଙ୍କର କ'ଣ ଏମିତି ଅର୍ଥର ଅଭାବ ରହିଲା ଯେ ସେ ଆପଣଙ୍କ ପାଖକୁ ପୁଣି ଡିମାଣ୍ଡର ଆଶା କଲେ? ଯିଏ ଲୋଭୀ ତା'ର ନିଶ୍ଚିତ, ଯେତେ ପଇସା ଥିଲେ ବି ତା'ର ଲୋଭଟା ନିଶ୍ଚିତ ବଢ଼ିବ। ଯେତେ ଧନ ଥାଉ, ସେ ବାପାଙ୍କର ପେନ୍ସନ୍ ପାଉଥିଲେ, ତାଙ୍କର ଚାକିରି ମଧ୍ୟ ଥିଲା, ପଇସାର କୌଣସି ଅଭାବ ନଥିଲା, କିନ୍ତୁ ସେ ଆହୁରି ଚାହୁଁଥିଲେ ଯେ ବୋହୂ କେମିତି ଡିମାଣ୍ଡ ଆହୁରି ଅଧିକା ଆଣୁ। ତେଣୁ ଯାହା ପାଖରେ ଯେତେ ପଇସା ଥିଲେ ମଧ୍ୟ ଲୋଭଟା ତା'ର ସେତେ ଅଧିକା। ତେଣୁ ନା, ଏବେ ଚାହୁଁଛି ଯେ ଶାଶୁ ଆସନ୍ତୁ ଭାରି, ଯେ ଘରକୁ ସେ ଫେରି ଆସନ୍ତୁ, ଯେମିତି ଭଲରେ ଥିଲେ ସେମିତି ଭଲରେ ରହିବେ। ଆଉ ଯେଉଁ ମୋ ପ୍ରତି ଯେଉଁ ମିଛ କହୁଛନ୍ତି, ସିଏ ଯେଉଁ ତାଙ୍କର ମିଥ୍ୟା ଅଭିଯୋଗ ଅଛି, ସେଗୁଡ଼ା ସେ ନିଜେ ଜାଣିଥିବେ ସେ କେତେ ଭୁଲ କେତେ ଠିକ୍। ମୁଁ ତାଙ୍କ ପାଇଁ କିଛି କରିନି, 2004-2022 ପର୍ଯ୍ୟନ୍ତ ତାଙ୍କୁ ରାନ୍ଧିବାଡ଼ି ଖାଇବା ପିଇବା ଦେଇନି, ନିଶ୍ଚିତ ସମ୍ମାନ ଅଛି। ସେଦିନ ଦେଖିଥିବେ ସେ ମୋତେ ଥାପଡ଼ ମାରିକି ବି ମୁଁ କୌଣସି ଜବାବ ଦେଇନି, ଆପଣମାନେ ଦେଖିଥିବେ ସେଦିନ ସେ ଯେଉଁଭଳି ଭାବରେ ମୋତେ, ମୋର ବି ଗୋଟେ, ହଁ ମୁଁ ବି ଗୋଟେ ମା, ମୁଁ ବି ଜାଣୁଛି ମାଆର ଗୋଟେ ପିଲା ପ୍ରତି ଯେଉଁ ପ୍ରତି ସ୍ନେହ ମମତା ଥାଏ, କିନ୍ତୁ ମୁଁ ଦେଖୁଛି ଗୋଟେ ମାଆ, ସବୁ ମାଆ ଆଉ ଆମ ମାଆ ଟିକିଏ ନିଶ୍ଚିନ୍ତ ପାର୍ଥକ୍ୟ ରହୁଛି। ଏ ମାଆଙ୍କର ଟିକିଏ ଧନ ପ୍ରତି ବହୁତ ଲୋଭ ରହୁଛି, ଯାହାକୁ ନିଜ ପୁଅକୁ ବି ସିଏ ଅନଉନାହାନ୍ତି। ନିଶ୍ଚିନ୍ତ ପକ୍ଷେ ବହୁତ ତାଙ୍କର ମନର କଥା କହୁଥିଲେ, ଆମେ ତାଙ୍କ ପୁଅ ସହିତ କଥା ହେବା, ଯିଏକି ଅଛନ୍ତି କାଳନ୍ଦି ବାବୁ ଆମ ପାଖରେ ଅଛନ୍ତି। ଆଜ୍ଞା, ଜଣେ ମାଆ ତା ପୁଅକୁ ଯେତିକି ସ୍ନେହ ସମ୍ପର୍କ ଦେବା କଥା, କିନ୍ତୁ ଆଜି ଆପଣଙ୍କ ମାଆ ନ୍ୟାୟାଳୟରେ ଆଶ୍ରୟ ନେଇଛନ୍ତି, ଆପଣଙ୍କୁ ତାଙ୍କ ନାମରେ ଥିବା ଜାଗାରେ ଯେଉଁ ଘରୁ ବାହାର କରିବା ପାଇଁ ଅର୍ଡ଼ର ପାଇଛନ୍ତି, କେମିତି ଦେଖୁଛନ୍ତି? ଆଜ୍ଞା, ମୁଁ ଆଉ କ'ଣ କରିବି, ମାଆକୁ ତ ଗୋଡ଼ ହାତ ଧୋଇଲି, ସବୁ କହିଲି, ବୋଲ ଯାହା ଦେଇଛନ୍ତି ଦେଇଛନ୍ତି, ସେଥିରେ ତୁ ଶାନ୍ତି ହେଇଯା, ସିଏ ଆଉ ଦେବେନି, ତାଙ୍କର ପିଲା ଛୁଆ ଅଛନ୍ତି, ସିଏ ଦେବାର ଥିଲା ଆଗରୁ ଦେଇଥାନ୍ତେ, ଆଉ ଏବେ କେଉଁଠୁ ଆଣିକି ଦେବେ? ଆଉ ତୁ ଗୋଟେ ମାଆ, ତୁ କହିଛୁ କୁଆଡ଼େ, ମୁଁ ତୋତେ ଖାଇବାକୁ ପିଇବାକୁ ଦେଇନି, ତୁ ରାନ୍ଧିଛୁ ଦେଇଛି, ଏଇଠି ମୋ ସ୍ତ୍ରୀ ମୁଣ୍ଡ ଛୁଇଁକି ନିୟମ କରି କହୁଛି, ଭଗବାନଙ୍କୁ ନିୟମ କରି କହୁଛି, ମୁଁ ସର୍ବଠାକୁରଙ୍କୁ ନିୟମ କରି କହୁଛି, ମୁଁ ଅଳ୍ପ ଦିନେ ଭଗବାନ ମୋତେ ଦୁନିଆରୁ ନେଇଯାଆନ୍ତୁ, ମୁଁ ତୋ ପୁଅ, ତୋ ଝିଅ, ତୋର ବନ୍ଧୁବାନ୍ଧବ ସମସ୍ତଙ୍କ କଥା ବୁଝିଛି, ଲାଷ୍ଟକୁ ନିଜ ପାଇଁ ମୁଁ କିଛି କରିନି, ତୁ ଭଲ ଭାବେ ଜାଣିଛୁ ମା, ମୁଁ କେବେ ବି ଘରେ କହିନି ଯେ ମୋ ପରିବାର, ମୁଁ ସମସ୍ତଙ୍କୁ କହିଛି ମୋ ପରିବାର, କିନ୍ତୁ ଆମେ ଭାଇ ଭାଇ ଆମେ ସବୁ କରୁ, ମୁଁ ମାଲୋ, ତୁ ମୋତେ ଟିକିଏ ଶାନ୍ତିରେ ବଞ୍ଚିବାକୁ ଦିଏ, ମୁଁ ବଞ୍ଚିବାକୁ ନ ଚାହୁଁଥିଲେ ବି ମୋତେ ତୁମେମାନେ କେସ୍ କରିଛ, ମୁଁ ତା'ର ଖାଲି ମୋତେ ଜଣେ ବାଡ଼େଇବାକୁ ଆସିବ, ମୁଁ ହାତଟା ଦେଖେଇଛି, ମୁଁ ନିଜେ ବଞ୍ଚିବାକୁ ଚାହୁଁଛି ବୋଲିକା କେସ୍ ପାଇଁ ଲଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ପାଖରେ ସେତେ ସମ୍ବଳ ନାହିଁ, ମୁଁ ବେଶୀ ଲଢ଼ି ପାରିବିନି, ତୁ ଯଦି ଚାହିଁବୁ ମୋତେ ମାରିଦେ, ନହେଲେ ତୁ ଆସେ, ମୁଁ ତୋତେ ଭଲରେ ରଖିବି, ମୋତେ ଟଙ୍କାଟେ ପେନ୍ସନ୍ ପଇସା ଦରକାର ନାହିଁ, ତୁ ବାପାଙ୍କ ପେନ୍ସନ୍ ପାଉଛୁ, ତୁ ନିଜ ପେନ୍ସନ୍ ପାଉଛୁ, ସବୁ ପଇସାର ଅଭାବ ତୁମ ପାଇଁ ନାହିଁ, ତାପରେ ବି ମୋତେ ଘରୁ ବାହାର କରିବାକୁ କହୁଛୁ, ସେଇ ଘରଟା ମୂଲିଆ ଭଳିଆ ଖଟିକି ମୁଁ କରିଛି, ଯେଉଁ ଘରଟାରେ ପାଣି ଗିଲା ସେ ତୋ ପିଲାମାନେ, ତୋ ପୁଅ, ତୋ ଭଉଣୀ କେହି ଦେଲାନି, ମୁଁ ନିଜେ ମୋ ସ୍ତ୍ରୀ ମୋର ମିଶିକି ପଇସା ତୁମେ ଦେଇଛ, ମୁଁ ଦେଇଛି, ସମସ୍ତେ ଦେଇଛନ୍ତି ପଇସା, କିନ୍ତୁ ସେଇ ଘରେ କେବଳ ମୁଁ ହିଁ ମୂଲିଆ ଭଳିଆ ଖଟିଛି, ସବୁ କାମ କରିଛି, ଏ ଘରରେ ଏଇ ଦୁନିଆ ଦେଖିଛି, ଗାଁ ଦେଖିଛି, କେହି ପୁରୁଣା ଘରକୁ ଛାଡ଼ିକି ଏଠିକି କେହି ଆସିନାହାନ୍ତି, କି କେହି ପାଣି ଗିରାସି ବି ମୋତେ ଦେଇନାହାନ୍ତି, ମୁଁ ଏକୁଟିଆ ଖଟିକି କରିଛି, ବହୁତ ପରିଶ୍ରମ କରିକି କରିଛି, ଏମିତିକି ନିଅ ଖୋଳା ହେଲା ବେଳେ ମାହେଶ୍ୱରୀ ବନ୍ଦ ହୋଇଗଲା, ମୋ ଚାକିରି ବି ଛାଡ଼ିଦେଇଛି, ଜାଣିଛୁ। ନିଶ୍ଚିନ୍ତ ପକ୍ଷେ ଆପଣ ଯେଉଁ କଥା କହୁଥିଲେ,
ସେଦିନ ବି ଯେଉଁଦିନ ପ୍ରଶାସନ ଆସିଥିଲେ, ଆପଣଙ୍କ ମାଆ ମଧ୍ୟ ଆସିଥିଲେ, ଏ ଅଞ୍ଚଳବାସୀ ଆପଣଙ୍କୁ ସପୋର୍ଟ କରୁଥିଲେ, କହୁଥିଲେ କି ଏ କାଳନ୍ଦୀ ଜଣେ ଭଲ ବ୍ୟକ୍ତି, ଭଲ ଯୁବକ, ସିଏ ରହୁ, ତାଙ୍କର ଆଉ ଥରେ ମିଳାମିଶା ହେଉ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି, ସାରା ରାଜ୍ୟବାସୀ ଆପଣ ଯେଉଁ ପୁଅ ବୋହୂଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ବିନା ପ୍ରେଜେଣ୍ଟରେ ଆପଣଙ୍କ ସ୍ତ୍ରୀ କି ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ମାଆଙ୍କୁ କୌଣସି ଅତ୍ୟାଚାର କରନ୍ତି କି? ନାଇଁ ଆଜ୍ଞା, ସିଏ କେବେ କରିଛି। ତା'ର ଗୋଟିଏ ଜିଦି ଡିମାଣ୍ଡ ଆଣୁ, ନଚେତ ତାକୁ ଘରୁ ବାହାର କରୁ। କାରଣ ବର୍ତ୍ତମାନ ମୋ ବୋଉ ପାଖରେ ମୋର ବଡ଼ ପଇସାରୁ ଯେଉଁ କର୍ତ୍ତବ୍ୟ ସବୁ ସରିଯାଇଛି, ସାନ ବାହାଘର ହେଇଯାଇଛି, ସାନ ଭାଇ ବାହାଘର ହେଇଛି, ଭଉଣୀର ବାହାଘର ହେଇଯାଇଛି, ବର୍ତ୍ତମାନ ତା ପାଖରେ ମୋ କାମ ସରିଯାଇଛି। ସିଏ ବର୍ତ୍ତମାନ ଏମିତି ଟର୍ଚର୍ କରୁଛି ଜାଣିକି, ମାନେ ଯେମିତି ସିଏ କଳେ ବଳେ କୌଶଳରେ ତା ଡିମାଣ୍ଡ 4-5 ଲକ୍ଷ ସିଏ ଆଣିବ। ମୁଁ ଖାଲି ମାଆକୁ କହୁଛି, ସିଏ ମୋ ସ୍ତ୍ରୀ ସହିତ ସିଏ ତ ପଡ଼ିବନି, ସିଏ ଆସୁ, ମୁଁ ତାକୁ ଏଇ ରଖିବି, ମୋରି ପାଖରେ ରଖିବି, ମୁଁ ତା'ର ଭଲ ମନ୍ଦ କଥା ସବୁ ବୁଝୁଥିଲି, ମଲା ପର୍ଯ୍ୟନ୍ତ ବୁଝିବି। କିନ୍ତୁ ଯଦି ତୁ ମୋତେ ମାରିଦେବାକୁ ଚାହୁଁଛୁ ମା, ମୁଁ ମରିଗଲେ କ'ଣ ତୁ ଶାନ୍ତି ପାଇବୁ? ମା ମା ତୁ କ'ଣ ମୋତେ ଜନ୍ମ କରି କେତେ କଷ୍ଟ ଦୁଃଖ ଦେଇଛୁ? ମୁଁ କାହାର କ୍ଷତି କରିନି, ସମସ୍ତେ ଭଲ ରହିଲା ପରେ ତୁ ମୋତେ ବିନା ଦୋଷରେ ଅତ୍ୟାଚାରରେ କରିକି ମୋତେ ଦାଣ୍ଡରେ ବିକ୍ରି। ନିଶ୍ଚିନ୍ତ ପାଖରେ ଶୁଣୁଥିଲେ ଜଣେ ମାଆ, ପୁଅ ଏବଂ ବୋହୂ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ତାଙ୍କର ପୁଅ ବୋହୂଙ୍କ ଠାରୁ ଆମେ ସିଧା ପ୍ରତିକ୍ରିୟା ନେଉଥିଲୁ, ମନ ଖୋଲି କଥା ହେଉଥିଲୁ, ସିଏ ମଧ୍ୟ ତାଙ୍କର ମନ ଖୋଲା କଥା ରାଜ୍ୟବାସୀଙ୍କୁ କହୁଥିଲେ, ଏବେ ବି ଅପେକ୍ଷା କରିଛନ୍ତି, ମାଆ ତୁ ଫେରିଆ। ଏ ପ୍ରତିକ୍ରିୟା ଥିଲା ପୁଅ ଏବଂ ବୋହୂଙ୍କର। ଆମେ ବି ମଧ୍ୟ ନିଶ୍ଚିନ୍ତ ପକ୍ଷେ ଚାହିଁବା ଜଣେ ମାଆ ଏବଂ ପୁଅର ମିଳନ ହେଉ, ସେ ଯେଉଁ ମଧୁର ସମ୍ପର୍କ, ମାଆ ପୁଅର ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯାଉ। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।